ନମସ୍କାର। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ବୋଧ କଥା ନେଇ ଆସୁଛି। ସେ ବୋଧ କଥା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ବିଶ୍ୱାସ। ଥରେ ଜଣେ ବିଦେଶୀ ପର୍ଯ୍ୟଟକ ସଂଘର ଶାଖାକୁ ଆସିଲେ। ଆସିକି ଦେଖିଲେ କବାଡ଼ି ଖେଳ ହେଉଛି। ତ ସେ କବାଡ଼ି ଖେଳରେ ଖେଳୁଥିବା ପିଲାମାନଙ୍କୁ ପଚାରିଲେ, "ଆରେ ଭାଇମାନେ, ଆପଣମାନେ କବାଡ଼ି କ'ଣ ପାଇଁ ଖେଳୁଛନ୍ତି? କ୍ରିକେଟ କାହିଁକି ଖେଳୁନାହାନ୍ତି? କ୍ରିକେଟ ତ ସମସ୍ତେ ଖେଳୁଛନ୍ତି, ତ ଆପଣ କାହିଁକି କ୍ରିକେଟ ଖେଳୁନାହାନ୍ତି? ଇଏ ବି ତ ଗୋଟେ ଖେଳ।" ସେହି ସମୟରେ ଜଣେ ବାଲ ସ୍ୱୟଂସେବକ ଗୋଟେ ସୁନ୍ଦର ଉତ୍ତର ଦେଲେ, "କ୍ରିକେଟ ଖେଳ ଭାରତର ଆତ୍ମା ସହିତ ମେଳ ଖାଉ ନାହିଁ।" ବିଦେଶୀ ଭଦ୍ର ବ୍ୟକ୍ତି ଜଣକ କହିଲେ, "ଆରେ, ଏହା କେମିତି କୁହ?" ବାଲ ସ୍ୱୟଂସେବକ ଜଣକ ହସି ହସି କହିଲେ, "ସନାତନ ହିନ୍ଦୁ ଧର୍ମ ପୁନର୍ଜନ୍ମରେ ବିଶ୍ୱାସ କରିଥାଏ ଆଉ କବାଡ଼ି ଏକ ଏମିତି ଖେଳ, ଯେଉଁଥିରେ ଜଣେ ମରିଗଲା ପରେ ମଧ୍ୟ ପୁଣି ଥରେ ସେ ଜୀବିତ ହୋଇ। ଆପଣଙ୍କ କ୍ରିକେଟ ଖେଳ ଆପଣଙ୍କ ଖ୍ରୀଷ୍ଟିଆନ ଧର୍ମ ସହିତ ବିଚାରଧାରା ସହିତ ମେଳ ଖାଉଛି ଆଉ ଏହା ଖ୍ରୀଷ୍ଟ ଧର୍ମର ଯୋଉ ବିଚାରଧାରା, ତା ସହିତ ଏହା ପରିପୂରକ ଅଛି, ଯେଉଁଥିରେ ପୁନର୍ଜନ୍ମର ସମ୍ଭାବନା ନାହିଁ। ଆଉ କବାଡ଼ି ଖେଳରେ ଗୀତାର ବାକ୍ୟ 'ଆତ୍ମା ଅମର ଅଟେ' ନିହିତ ଅଛି। ସଦା ବତ୍ସଲେ ମାତୃଭୂମେ ତ୍ୱୟା ହିନ୍ଦୁ ଭୂମେ ସୁଖଂ ବର୍ଦ୍ଧିତୋହମ୍, ମହାମଙ୍ଗଲେ ପୁଣ୍ୟଭୂମେ ତଦର୍ଥେ ପତତ୍ୱେ ସକାୟ ନମସ୍ତେ ନମସ୍ତେ। କଳି ଯୁଗେ ସଂଘ ଶକ୍ତି। ଭାରତ ମାତା କି ଜୟ। ବନ୍ଦେ ମାତରମ୍।